ନିସ୍ତବ୍ଧ। ନାଟକର ଦୃଶ୍ୟରେ ଏବେ ନାମ କମେଇଛି ନାୟକ। ତା ସରୁ କଥାରେ ବୁଣି ଦେଇଛି ପ୍ରୀତିର ଫଲ୍ଗୁ। ଅଳସୀ କନ୍ୟା କିଛି କହିବା ପୂର୍ବରୁ ପାଲଟିଯାଏ ଅହଲ୍ୟା। ଭୁଲ ସମୟର ଭୁଲ ବୁଝାମଣାରେ ରାମଚନ୍ଦ୍ରଙ୍କ ଅପେକ୍ଷାରେ ବିତିଯାଏ ମୁହୂର୍ତ୍ତରୁ ମୁହୂର୍ତ୍ତ। କ୍ଷଣ କ୍ଷଣରେ ଅନୁରାଗର ମୋହ। ନୀରବ ଆମନ୍ତ୍ରଣ ତିଆରି ହୁଏ ଭିନ୍ନ ଏକ ଭାବନାର ଅପୂର୍ବ ବିମୁଗ୍ଧତାରେ। ଶାନ୍ତ ସରଳ ଜୀବନ ଏବେ ଚକ୍ର ବିହରେ। ତଥାପି ଆଶା ଖିଅ ଧରି ଖୋଲିଦେବାକୁ ଫର୍ଦ୍ଦ ଫର୍ଦ୍ଦ ଯନ୍ତ୍ରଣାର ପୃଷ୍ଠା। ଅଝଟପଣରେ ବି ହେଉ ଅଭିନୟ ଅନ୍ତରାଳେ ସାଉଁଟି ଧରିବାକୁ ନୂତନ ଆମୋଦ। ଯେଉଁଠି ଅବଶୋଷ ନୁହେଁ କଥା କହୁଥିବ ମନ। କେଉଁ ଏକ ସ୍ୱଚ୍ଛ ଆଇନାରେ ଋତୁର ରୂପା ବଗିଚାରେ। କେଉଁ ଏକ ସ୍ୱଚ୍ଛ ଆଇନାରେ ଋତୁର ରୂପା ବଗିଚାରେ।